জয় জগন্নাথ। পরম মঙ্গলময় କୋଟି ଓଡ଼ିଆର ମୌଡ଼ମଣି ଉତ୍କଳର ଆରାଧ୍ୟ ଠାକୁର ପ୍ରଭୁ ମୋର ଜଗନ୍ନାଥ, ତାଙ୍କର ପାଦ ପଦ୍ମ ତଳରେ ଏ ଅଧମର କୋଟି କୋଟି ନମସ୍କାର। ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, କାହିଁକି ନା ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ଭଗବାନଙ୍କର ଗୋଟିଏ ମଧ୍ୟ ଶବ୍ଦ ଶୁଣିଲେ ତାର ସବୁ ଦୁଷ୍କୃତ ନାଶ ଯାଏ ବୋଲି ପୁରାଣରେ ଲେଖା ଅଛି। ତେଣୁ ଆପଣମାନେ ସଂକ୍ଷିପ୍ତରେ ସେ ଭଗବାନଙ୍କର କଥା এই ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ଶୁଣିପାରିବେ। ତେଣୁ ଆମେ କାଳ ବିଳମ୍ବ ନ କରି ସତ୍ୟ ଏବଂ ଅସତ୍ୟ କଣ ଆମେ ଏହି ଗୀତ ମାଧ୍ୟମରେ ଆଜି ଜାଣିପାରିବା। ତେଣୁ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କର ପରିବାର ଖୁସିରେ ରୁହନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ। ପ୍ରମାଣ ଅଛି, ମିଥ୍ୟା ପିନ୍ଧିଥାଏ ଭୂଷଣ, ସତ୍ୟ ଗୋଟେ ଉଲଗ୍ନ, ସତ୍ୟଟି ଅଟଇ ଗୋଟିଏ, ମିଥ୍ୟା ଅନେକ ଗଣ୍ୟ। ସତ୍ୟ ପାଉଥାଏ ଆଦର, ମିଥ୍ୟା ଅନାଦରକୁ, ସତ୍ୟ ଥିଲେ ମିଥ୍ୟା ପରାସ୍ତ, ଲୋଭେ କାଳ କାଳକୁ। ସତ୍ୟଟି ପରମ ପୁରୁଷ, ସେ ହୋଇ ପ୍ରତ୍ୟକ୍ଷ, ମିଥ୍ୟାଟିଏ ଜଡ଼ ଜୀବନ, ଧରେ ଲୋକ ଅନେକ। ବାରୁଦ ଅଗ୍ନିର ସଂଯୋগে ହୁଏ ବିଳୟ ପ୍ରାପ୍ତ, হরি নামামৃত প্রয়োগে লোক রূপে খ্যাত। মানব লালসা কদাপি হয়ে নাহি ত্রুপত, লাভ সঙ্গে অভিলাষটি পড়ুথায় ত্বরিত। সাধু সঙ্গে লাভ হইলে বঢ়ে সদাভিলাষ, অসাধু সহিত মিলিলে দুঃখ হুয়ে প্রকাশ। সুগুণ আশ্রিত হইলে সত্য পথে ভ্রমণ, কুগুণর অবলম্বনে দুর্গতির বরণ। সর্বসুখ জীবন হেলে ভক্তি আসরে নাহি, আত্মসমর্পণ নকলে আত্মা পথে থাই। সরল হইলে ভগতি হৃদে হই জাত,
অপটি হৃদয় সুদৃঢ় বন্ধনরে যন্ত্রিত সত্য থিলে মিথ্যা পরাস্ত ହୁଏ କାଳ କାଳକୁ ସତ୍ୟ ପାଉଥାଏ ଆଦର ମିଥ୍ୟା ଅନାଦରକୁ କଙ୍କିଳ ପଥରେ ଗମିଲେ ପଙ୍କ ପାଦେ ଲାଗଇ শুষ্ক পথে সদা সহজে যাতায়াত ହୁଏ ତେଣୁ ସତ୍ୟ ପଥରେ ସମସ୍ତେ ଚାଲିବା ନିତାନ୍ତ ଆବଶ୍ୟକ। ଅସତ୍ୟରେ ଗଲେ ଅନେକ ଦୁଃଖ ଦୁର୍ଦ୍ଦଶା ପାପ ସବୁକୁ ଆମେ ନିଜ ଜୀବନର ଶେଷ ଅନ୍ତିମ ସମୟ ପର୍ଯ୍ୟନ୍ତ ଆମେ ଭୋଗ କରିବା। ତେଣୁ ସମସ୍ତେ ସତ୍ୟର ସାଥିଟି ହୋଇ ଚାଲିଲେ କେବେ ମଧ୍ୟ ବିପତ୍ତି ଆସିବ ନାହିଁ ଏବଂ ସେହି ଭଗବାନ ଆମକୁ ସଦା ସର୍ବଦା ସାହାଯ୍ୟ କରିବେ। ତେଣୁ ସମସ୍ତଙ୍କୁ ମୋର ବିନୀତ ପ୍ରାର୍ଥନା, ଆପଣ ଚେଷ୍ଟା କରିବେ ସତ୍ୟ କହିବା ପାଇଁ ଏବଂ ସତ୍ୟରେ ଚଳିବା ପାଇଁ। ଆଜି ଏତିକି। ଆସନ୍ତାକାଲି ଆପଣଙ୍କୁ ପୁଣି ଗୋଟିଏ ମାର୍ଗ ଉପଦେଶ ଦେଇ ମୁଁ ଆସିବି। ଜୟ ଜଗନ୍ନାଥ।